ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟିଆ କବିତାଟି ଅଗଷ୍ଟ 15। ବଜାରେ ବଜାରେ ଶଙ୍ଖ ତୁ ବଜା, ଅଗଷ୍ଟ 15 ଚୌଦିଗ ସଜା। ଏହି ଦିନ ଆମେ ସ୍ୱାଧୀନ ହେଲୁ, ନୂଆ ସକାଳର ରାହା ଦେଖିଲୁ। ଆମେ ଚଳାଇଲୁ ଦେଶ ଆମରି ନାଁର ଆମେ ନାଉରୀ। ଆମରି ଶକ୍ତି ବୁଦ୍ଧିର ବଳେ, ଦେଶକୁ ଗଢ଼ିବା ସରଗ ତୁଲେ। ଗଭୀର ସାଗରେ ହୀରାକୁ ଖୋଜି, ମହାକାଶେ ଗ୍ରହ ନକ୍ଷତ୍ର ଖୋଜି। ଯେଉଁ ଦେଶେ ବହେ ଗଙ୍ଗା ଯମୁନା, ହିମାଳୟ କୁମାରିକା ତା ସୀମା। କୃଷକ ଫଳାଏ ନୂତନ ଶସ୍ୟ, ବୀର ସୈନିକର ବଡ଼ ସାହସ। ଖେଳ ରାଜନୀତି ଶିକ୍ଷା ବିଜ୍ଞାନ, ବାଣିଜ୍ୟ ବେପାର କୃଷି ପ୍ରଧାନ। ଧର୍ମ ନିରପେକ୍ଷ ରାଷ୍ଟ୍ର ମୋ ଦେଶ, ଶାନ୍ତି ମୈତ୍ରୀ ଭାବ ଥାଏ ସଭିଙ୍କ। ନୂଆ ଭାରତର ନୂଆ ଶକ୍ତି, ଦେଖିନ ଶତ୍ରୁର ବଢ଼ିବ ଭୀତି। ଭାରତ ମାର ମହାମାନବ, ମାନିବେନି କାହା ବାଧା ବନ୍ଧନ। ଏହି ଦେଶେ ଆମେ ଜନମ ଲଭି, ନିଜକୁ ସୌଭାଗ୍ୟ ଭାବୁଛୁ ଆଜି। ଆମ ଏ ତ୍ରିରଙ୍ଗା ତିନୋଟି ରଙ୍ଗ, ଶିଖାଏ ସମୃଦ୍ଧି ଶାନ୍ତିର ତ୍ୟାଗ। ଆକାଂକ୍ଷା ଯାହାର ବିଜୟ ପଥ, ସେହି ପଥେ ଆମେ ସବୁ ପଥିକ। ଆମ ଏ ପତାକା ଆମରି ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ। ଏହି ପତାକାକୁ କର ପ୍ରଣାମ, ଉଡ଼ାଓ ଏହାକୁ ଦେଶ ତମାମ। ମୋ କବିତାଟି ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରି। ଜୟ ହିନ୍ଦ, ଜୟ ଭାରତ।